ନମସ୍କାର ଫ୍ରେଣ୍ଡସ୍। ସବୁଦିନେ ଆମେ ଭାରି ହାଲକା ଫୁଲକା କଥା ହଉ, ଫ୍ରେଣ୍ଡଲି କଥା ହଉ, ଜୀବନକୁ ବଞ୍ଚିବା ପାଇଁ ବିଭିନ୍ନ କଳା ବିଷୟରେ କଥା ହଉ, ବିଭିନ୍ନ ମାଧ୍ୟମ ବିଷୟରେ କଥା ହଉ। କେବେ ଆମେ କଥା ହେଇନେ ଜୀବନକୁ ବଞ୍ଚିବା ପାଇଁ ବି ଗୋଟେ ବିଜ୍ଞାନ ଦରକାର। ସେ ବିଜ୍ଞାନ ଆମକୁ କେହି ଶିଖାଏନି। ସେ ବିଜ୍ଞାନ ଆମ ଜନ୍ମ ସହିତ ଆମ ସାଙ୍ଗରେ ଯୋଡ଼ି ହେଇନଥାଏ। ଆମ ସବକନସିୟସ୍ ବ୍ରେନ୍ରେ ଚିନ୍ତା ଶକ୍ତିର ଡେଭଲପମେଣ୍ଟ ଦ୍ୱାରା ଆମେ ତାକୁ ଯୋଡ଼ିବାକୁ ଚେଷ୍ଟା କରୁ। କଥାଟି ହେଉଛି ଏଇଆ ଯେ ଆମେ ଯେତେବେଳେ ଗୋଟେ ପ୍ରଡ଼କ୍ଟ କିଣୁ, ଟିଭିଟେ କିଣୁ କି ଫ୍ରିଜ୍ଟେ କିଣୁ, ୱାସିଂ ମେସିନ୍ଟେ କିଣୁ, ସାଙ୍ଗରେ ଗୋଟେ ମ୍ୟାନୁଆଲ୍ ଥାଏ। କିନ୍ତୁ ସେ ମ୍ୟାନୁଆଲ୍ରେ ଲେଖା ହେଇଥାଏ how to use. କିନ୍ତୁ ଆମେ ପୃଥିବୀକୁ ଆସିଲୁ, ଆମ ସହିତ କୌଣସି ମ୍ୟାନୁଆଲ୍ ଭଗବାନ ଆମ ସହିତ ପଠାଇ ନାହାନ୍ତି how to leave. ସେ ଡିସିସନ୍ ଆମର, ଜୀବନକୁ କେମିତି ବଞ୍ଚି ହେବ, ଜୀବନକୁ କେମିତି ସୁରୁଖୁରୁରେ ଆଗେଇ ନେଇ ହେବ, ସେ ଦାୟିତ୍ୱ ଆମର, ସେ କର୍ତ୍ତବ୍ୟ ଆମର। ଏବଂ ସବୁ ମୂଳରେ ଗୋଟେ କଥା, ସେଇଟା ହେଉଛି ଚାବିକାଠି ଖୁସିର। ସେ ବିଜ୍ଞାନ ହେଉଛି ଖୁସିର ବିଜ୍ଞାନ। ଆମେ ନିଜ ମନକୁ ଯେତେ ଖୁସି ରଖିପାରିବା, ସେ ବିଜ୍ଞାନକୁ ସେତେ ବୁଝିପାରିବା ଆଉ ଜୀବନକୁ ସେତେ ସକ୍ସେସ୍ କରିପାରିବା, ସେତେ ସୁନ୍ଦର କରିପାରିବା। ଗୋଟେ ଛୋଟ କଥା ମନେ ପଡ଼ୁଛି। ଗୋଟେ ମନ୍ଦିର ପାଖରେ, ପୁରୁଣା ମନ୍ଦିର, ମନ୍ଦିର ପାଖରେ ଗୋଟେ ଭିକାରୀଟେ ଭିକ ମାଗେ। ବାବୁ, ଟଙ୍କାଟେ ଦିଅ, ବାବୁ, 2 ଟଙ୍କା ଦିଅ। ୟୁଜୁଆଲ୍ ହାବିଟ୍ ତା'ର। ପ୍ରତ୍ୟେକ ଲୋକକୁ ସେ ଟଙ୍କେ 2 ଟଙ୍କା ମାଗି ଚାଲେ ଏବଂ ଯାହା ଦିନ ସାରା ତା'ର ଇନକମ୍ ହୁଏ, ସେଇଥିରେ ତା'ର ଗୁଜୁରାଣ ମେଣ୍ଟେ, ସେ ଚଳିଯାଏ। ସବୁଦିନ ଭାବେ ଯେ ଏଇଟା ଆଉ କେତେ ଦିନ? କାଲି ଯଦି ନ ମିଳିବ, କାଲି ଯଦି କେହି ଲୋକ ମନ୍ଦିରକୁ ନ ଆସିବେ, କାଲି ଯଦି ବର୍ଷା ହେଲା, ମୋ ପାଖରେ ଏଇ 2-4 ଟଙ୍କା ବି ମିଳିବନି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। କେଉଁଦିନ ସେ ଉପାସ ରୁହେ, କେଉଁଦିନ ଖାଇବାକୁ 2 ମୁଠା ପାଏ, କେଉଁଦିନ 10 ଟଙ୍କା ରୋଜଗାର ତା'ର ହୁଏ ଦାନ ଦକ୍ଷିଣା କିମ୍ବା ଭିକ ଆକାରରେ, କେଉଁଦିନ କିଛି ବି ହୁଏନି। ଏମିତି ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ଭିକାରୀଟି ବୁଢ଼ା ହେଲା ଆଉ ଚଳଶକ୍ତିହୀନ ଅବସ୍ଥାରେ ସେ ବେଶୀ ଦିନ ବଞ୍ଚି ପାରିଲାନି। ଦିନ ଆସିଲା, ସେ ଚାଲିଗଲା। ଯେଉଁଦିନ ସେ ଚାଲିଗଲା, ରେଗୁଲାର ମନ୍ଦିରକୁ ଆସୁଥିବା ଭକ୍ତମାନେ, ରେଗୁଲାର ମନ୍ଦିରକୁ ଯେଉଁମାନେ ଭିଜିଟର୍ସ ଆସନ୍ତି, ସେମାନେ ଦେଖିଲେ ବୁଢ଼ାଟି ଚାଲିଯାଇଛି। ତ ଡିସାଇଡ଼୍ କଲେ ଯେ ତାକୁ ଆମେ ସଂସ୍ଥାନ କେମିତି କରିବା, ତାକୁ କେମିତି ଆମେ କବର ଦେବା, କେମିତି କ'ଣ କରିବା। ତ ବହୁତ ବିଚାର ବିମର୍ଶ ପରେ ଗୋଟେ ଡିସିସନ୍ ହେଲା, ସେ ଏଇ ଯେଉଁ ପଥରଟା ଉପରେ ବସିକି ଭିକ ମାଗୁଥିଲା, ସେ ପଥରଟାକୁ ଆମେ ଉଠେଇବା ଏବଂ ସେ ଜାଗାଟାକୁ ଖୋଳିବା। ଖୋଳି ସାରିକି ସେଇଠି ହିଁ ତାକୁ ପୋତିଦେବା, ସମାଧି ସେଇଠି ତାକୁ ଦେଇଦେବା। ତ ଇଣ୍ଟରେଷ୍ଟିଂ ଘଟଣା, ଯେତେବେଳେ ପଥର ଉଠେଇକି ସେ ଜାଗାଟି 2 ଫୁଟ ମାତ୍ର ଖୋଳିବା ଆରମ୍ଭ ହେଲା, 2 ଫୁଟ ଭିତରୁ ବହୁତ ମାତ୍ରାରେ ଖଜାନା ବାହାରିଲା। ବହୁତ ମାତ୍ରାରେ ହୀରା, ଲୀଳା, ପଇସା, ଗୋଲ୍ଡ କଏନ୍, ବହୁତ ଜିନିଷ ବାହାରିଲା ଏବଂ ସମସ୍ତେ ଭାରି ଆଶ୍ଚର୍ଯ୍ୟ ହେଇଗଲେ। ତ କ'ଣ କରାଯିବ? ଗାଡ଼ ତ ଖୋଳା ହେଲା, ଭିକାରୀକୁ ସେଠି ପୋତା ହେଲା। କିନ୍ତୁ କାହାଣୀଟି ମୁଁ ଶୁଣି ସାରିଲା ପରେ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା ଯେ ଯେଉଁ ଲୋକଟି ତା ସାରା ଜୀବନ ଗୋଟେ ପଥର ଉପରେ ବସି ଜାଣିପାରିଲାନି ସେ ପଥରର ଗୋଟେ ଫୁଟ 2 ଫୁଟ ତଳେ ଦୁନିଆ ସାରାର ବହୁତ ବଡ଼ ବଡ଼ ପଇସାର ଗନ୍ତାଘର ତା ତଳେ ଅଛି, ସାରା ଜୀବନ ତାକୁ ଟଙ୍କାଏ 2 ଟଙ୍କା ଏକାଠି କରିବାରେ, ଦିନଟିକୁ କେମିତି ଚଳେଇବାରେ କଟିଗଲା। କେତେ ଦୁଃଖର କଥା! ଦିନେକ ଯଦି ସେ ଭାବିଥାନ୍ତା, ତା ନିଜେ ବସିଥିବା ଜାଗାର ତଳକୁ ଟିକେ ଖୋଳି ଦିଅନ୍ତା କି, ତାହେଲେ ସବୁ ଖଜାନାର ମାଲିକ ସେ ହେଇଯାଇଥାନ୍ତା। ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ଆମେ ସମସ୍ତେ ସେଇ ଭିକାରୀ। ସିଏ କେବଳ ତା କଥା ନୁହେଁ, ଏଇଟା ଆମ ସମସ୍ତଙ୍କର କଥା। ଆମେ ଯାହା କରୁଛେ, ଆମ ଏକ୍ସଟର୍ନାଲ୍ ଫୋର୍ସ, ଏକ୍ସଟର୍ନାଲ୍ ଚିନ୍ତାଧାରା, ଏକ୍ସଟର୍ନାଲ୍ ଆକ୍ଟିଭିଟିସ୍କୁ ନେଇକି ଆମେ ଜୀବନକୁ ଆଗେଇ ନେଉଛେ। କିନ୍ତୁ କେବେ ନିଜ ଭିତରକୁ ଗହେରେଇକି ଦେଖିବାକୁ ଚେଷ୍ଟା କରିଛନ୍ତି? ହୁଏତ ଆମ ଭିତରେ ପୁରା ଦୁନିଆ ସାରାର ଖଜାନା ଭର୍ତ୍ତି ହେଇକି ଅଛି। ସେଇଟା ହେଉଛି ଆମର ସବକନସିୟସ୍ ବ୍ରେନ୍। ସବକନସିୟସ୍ ବ୍ରେନ୍କୁ ଥରେ ମ୍ୟାଗ୍ନେଟିକାଲି ଆକ୍ଟିଭ୍ କରିବାକୁ ଚେଷ୍ଟା କରନ୍ତୁ। What I am, what for I am here? ମୁଁ ଏଠିକି କାହିଁକି ଆସିଛି? ମୋ ଭିତରେ ଆଉ କିଛି ହଜିଯାଉଛି କି, ଯାହା ମୁଁ ପାଉନି? କେବେ ବି ଖୋଳିବାକୁ ଚେଷ୍ଟା କରନ୍ତୁ, କେବେ ବି ଖୋଜିବାକୁ ଚେଷ୍ଟା କରନ୍ତୁ। ହୁଏତ ଆମରି ତଳେ, ଆମରି ଭିତରେ ଲୁଚି ରହିଥିବା ବିରାଟ ଖଜାନା ଆମେ ଜାଣିପାରୁନୁ। ବିରାଟ ସମ୍ପତ୍ତି ଆମରି ତଳେ ହିଁ ଅଛି। ଆମେ ହିଁ ସେ ବିରାଟ ସମ୍ପତ୍ତି ଉପରେ ବସିଛୁ, ଯାହା ଆମ ଅଗୋଚରରେ, ଯାହା ଆମ ନଲେଜର ବାହାରେ। ଥରେ ଖାଲି ସବକନସିୟସ୍ ବ୍ରେନ୍କୁ ଆକ୍ଟିଭ୍ କରିବାକୁ ଚେଷ୍ଟା କରନ୍ତୁ ଆଉ ନିଜକୁ ଖୋଳିବାକୁ ଚେଷ୍ଟା କରନ୍ତୁ, ହୁଏତ ବିରାଟ ଖଜାନାର ଅଧିକାରୀ ଆମେ ହେଇଯାଇପାରିବୁ। ଚେଷ୍ଟା କରନ୍ତୁ ନା।